ଓଡ଼ିଶାରେ ଅନଲକ୍ 5ର ଗାଇଡ୍ଲାଇନ୍ ଜାରି। କେନ୍ଦ୍ର ସରକାର ଅନଲକ୍ ପ୍ରକ୍ରିୟା ଜାରି କରିବାର ଗୋଟିଏ ଦିନ ପରେ ଗୁରୁବାର ରାଜ୍ୟ ସରକାର ଅନଲକ୍ 5 ଗାଇଡ୍ଲାଇନ୍ ଜାରି କରିଛନ୍ତି। ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟରେ ଥିବା କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ତାରିଖ ଯାଏ କଟକଣା ବଳବତ୍ତର ରହିବ। ଏଥିସହ ରାଜ୍ୟରେ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଅକ୍ଟୋବର 31 ତାରିଖ ଯାଏ ବନ୍ଦ ରହିବ। ସେହିପରି ରାଜ୍ୟରେ ବନ୍ଦ ରହିବ ମନ୍ଦିର ଓ ଧର୍ମାନୁଷ୍ଠାନ। ସିନେମା ହଲ୍, ସୁଇମିଂ ପୁଲ୍ ମଧ୍ୟ ବନ୍ଦ ରହିବା ନେଇ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। କେବଳ କ୍ରୀଡ଼ାବିତ୍ମାନଙ୍କ ପାଇଁ ସୁଇମିଂ ପୁଲ୍ ଖୋଲିବ। ଅନ୍ୟପଟେ ପରୀକ୍ଷା ଓ ଖାତା ଦେଖା ପାଇଁ ମିଳିବ ଅନୁମତି। ସେହିପରି ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ସମସ୍ତ ପ୍ରକାର ସମାବେଶ ଉପରେ କଟକଣା ବଳବତ୍ତର ରହିବ। ଆଗକୁ ଥିବା ଉପନିର୍ବାଚନ ପାଇଁ ରାଜନୈତିକ ସମାବେଶରେ 100 ଲୋକ ଏକାଠି ହୋଇପାରିବେ। କୋଭିଡ୍ ନିୟମ ସହ ହେବ ରାଜନୈତିକ ସମାବେଶ। ମାସ୍କ ପିନ୍ଧିବା ସାମାଜିକ ଦୂରତା ବାଧ୍ୟତାମୂଳକ। ବାଲେଶ୍ୱର ସଦର ଏବଂ ତିର୍ତୋଲ ପାଇଁ ଏହି ନିୟମ ରାଜ୍ୟ ଅନଲକ୍ ମାର୍ଗଦର୍ଶିକାରେ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।